ସମସ୍ତଙ୍କୁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଏଠି କ'ଣ କରିବେ ନାହିଁ। ତାପରେ ଶୁଣିବା ଏଠି ନିଜର କେହି ନୁହେଁ। ପୁଣି ତାପରେ ଶୁଣିବା କେଉଁ କଥା ଗୁପ୍ତ ରଖିବେ। ଯଦି ସମୟ ହେବ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଆଜି ଶୁଣିବା ପ୍ରଥମେ ଏଠି ନିଜର କେହି ନୁହେଁ। ସୀତାଙ୍କର ରକ୍ଷାକର୍ତ୍ତା ଭଗବାନ ରାମ ଥିଲେ। ହରଣ ସମୟରେ ପାଖରେ କେହି ନଥିଲେ। ଦ୍ରୌପଦୀଙ୍କର 5 ପାଣ୍ଡବ ଥିଲେ। ବସ୍ତ୍ର ହରଣ ସମୟରେ କେହି ନଥିଲେ। ଦଶରଥଙ୍କର 4 ପୁତ୍ର ଥିଲେ। ପ୍ରାଣ ତ୍ୟାଗ ସମୟରେ ପାଖରେ କେହି ନଥିଲେ। ରାବଣ ମଧ୍ୟ ଶକ୍ତିଶାଳୀ ଥିଲେ। ଲଙ୍କା ଜଳିବା ସମୟରେ କେହି ନଥିଲେ। ଶ୍ରୀକୃଷ୍ଣ ସୁଦର୍ଶନଧାରୀ ଥିଲେ। ଶରାଘାତ ସମୟରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହ ପୀଡ଼ାରେ ଭାଗୀଦାରୀ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ଚକ୍ରବ୍ୟୁହ ବେଳେ କେହି ନଥିଲେ। ପ୍ରକୃତ ସତ୍ୟ ଜାଣିନେବା ଆବଶ୍ୟକ। ସଂସାରରେ ନିଜର ବୋଲି କେହି ନାହିଁ। ତାପରେ ଶୁଣିବା ଏଠି କେଉଁ କଥା ଗୁପ୍ତ ରଖିବେ। ନିଜ ଧନ ଉପାର୍ଜନ ମାର୍ଗ କେବେ କାହାକୁ କହିବେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଅନ୍ତରଙ୍ଗ କଥା କାହାକୁ କହିବେ ନାହିଁ। ନିଜର ସୌନ୍ଦର୍ଯ୍ୟର ରହସ୍ୟ କାହାକୁ କୁହନ୍ତୁ ନାହିଁ। ନିଜର ଖୁସିର କାରଣ କାହାକୁ କୁହନ୍ତୁ ନାହିଁ। ଭବିଷ୍ୟତକୁ ନେଇ କରିଥିବା ପ୍ଲାନ୍ କେବେ କାହାକୁ କୁହନ୍ତୁ ନାହିଁ। କରିଥିବା ଦାନ କାହାକୁ କୁହନ୍ତୁ ନାହିଁ। ଭଗବାନଙ୍କ ସ୍ୱପ୍ନ ମଧ୍ୟ କାହାକୁ କହିବେ ନାହିଁ। ନିଜ ସୁନା ଗହଣା ରଖିଥିବା ସ୍ଥାନ କାହାକୁ କହିବେ ନାହିଁ। ନିଜର ଦୁଃଖ ମଧ୍ୟ କାହାକୁ ଶୁଣାଇବେ ନାହିଁ। ନିଜର ସଫଳତାକୁ ମଧ୍ୟ କାହାକୁ କହିବେ ନାହିଁ। ନିଜର ବୟସ ମଧ୍ୟ କାହାକୁ କହିବେ ନାହିଁ। ତାପରେ ଶୁଣିବା ଏଠି କ'ଣ କରିବ ନାହିଁ। ଦାନ ଦେଇ ତୁଣ୍ଡେ କହିବ ନାହିଁ। ଭୋଜି ଦେଇ ଲୋକ ଗଣିବ ନାହିଁ। ଚୋର ଧନ ଭାଗ ଆଣିବ ନାହିଁ। ଆମିଷ ଗୋରସ ଖାଇବ ନାହିଁ। ଘରେ କଲା ଖର୍ଚ୍ଚ ଲେଖିବ ନାହିଁ। ଶୟନରେ ଦୁଶ୍ଚିନ୍ତା କରିବ ନାହିଁ। ନିଦ୍ରାରୁ ସହସା ଉଠିବ ନାହିଁ। ଫଳ ଦହି ରାତିରେ ଖାଇବ ନାହିଁ। ଖାଦ୍ୟ ଖାଇ ପୁଣି ଖାଇବ ନାହିଁ। ଗୁରୁ ନିନ୍ଦା କଥା ଶୁଣିବ ନାହିଁ। ପୁଣି ତାପରେ ଶୁଣିବା ମନକୁ ଲାଖିଯିବା ପରି ସୁନ୍ଦର କଥା ସବୁ। ଅତୀତକୁ ଅଧିକ ମନେ ପକାଇଲେ ଆଖିରୁ ଲୁହ ଆସିଯାଏ। ଭବିଷ୍ୟତକୁ ଅଧିକ ମନେ ପକାଇଲେ ମନରେ ଭୟ ଆସିଯାଏ। ତେଣୁ ବର୍ତ୍ତମାନକୁ ହସି ହସି ଉପଭୋଗ କର। ନିଜେ ହସି ଅନ୍ୟମାନଙ୍କୁ ହସାଅ। ଦେଖିବ ଜୀବନରେ ଆପେ ଆପେ ଖୁସି ଭରିଯିବ। ଜୀବନଟା ସୁନ୍ଦର ଲାଗିବ। ବୟସ ହାରିଯାଏ ମୃତ୍ୟୁ ଆଗରେ। ସମ୍ପର୍କ ହାରିଯାଏ ଟଙ୍କା ଆଗରେ। ସ୍ନେହ ହାରିଯାଏ ସ୍ୱାର୍ଥ ଆଗରେ। ନିଜର ସଉକ ହାରିଯାଏ ବୋଝ ଆଗରେ। ଟଙ୍କା ହାରିଯାଏ ରୋଗ ଆଗରେ। ସୁନ୍ଦରତା ହାରିଯାଏ ବୟସ ଆଗରେ। ଆଉ ପ୍ରେମ ହାରିଯାଏ ପରିବାର ଆଗରେ। ଯଦି ସମ୍ପର୍କ ବଞ୍ଚାଇବା ପାଇଁ ନଇବାକୁ ପଡ଼େ ତାହେଲେ ନଇଯାଅ। ଯଦି ସମ୍ପର୍କ ରକ୍ଷା କରିବା ପାଇଁ କିଛି ସହିବାକୁ ହୁଏ ତାହେଲେ ସହିଯାଅ। ଯଦି ବାରମ୍ବାର ତୁମକୁ ହିଁ ସହିବାକୁ ଆଉ ନଇବାକୁ ପଡ଼େ ତାହେଲେ ରହିଯାଅ। କାରଣ ସମ୍ପର୍କ ଜଣେ ଚାହିଁଲେ ବଞ୍ଚେନି। ଉଭୟ ପକ୍ଷରୁ ସମ୍ପର୍କ ପାଇଁ ଯଥେଷ୍ଟ ସମ୍ମାନ ରହିବା ଆବଶ୍ୟକ। ଗଛ ଲଗାଇବା ପ୍ରୟୋଜନ ନାହିଁ। କେବଳ ଗଛ କାଟିବା ବନ୍ଦ କରିଦିଅନ୍ତୁ। ଗଛ ନିଜେ ନିଜେ ଗଛ ଭରିଦେବ। ନଦୀ ପରିଷ୍କାର କରିବା ଦରକାର ନାହିଁ। କେବଳ
ଆବର୍ଜନା ପକାନ୍ତୁ ନାହିଁ। ନଦୀ ମନକୁ ମନ ପରିଷ୍କାର ହୋଇଯିବ। ଶାନ୍ତି ରଖିବା ଆବଶ୍ୟକ ନାହିଁ। କେବଳ ଅଶାନ୍ତି କରନ୍ତୁ ନାହିଁ। ଶାନ୍ତି ଆପେ ଆପେ ଫେରି ଆସିବ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନ ସହିତ ତାଙ୍କଠାରୁ ଦୂରେଇ ଯିବା ଭଲ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ମଶାଣିକୁ ଯିବ। ସେଥିପାଇଁ ଜୀବନକୁ ଉପଭୋଗ କର। ହସ ଆଉ ହସାଅ। ରାଗ ହିଂସା ଛାଡ଼। କାରଣ ମଣିଷ ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ସଚ୍ଚୋଟ ବ୍ୟକ୍ତି ବହୁତ ଜଲ୍ଦି କ୍ରୋଧିତ ହୋଇଯାନ୍ତି। ସଚ୍ଚୋଟ ବ୍ୟକ୍ତି ସର୍ବଦା ସତ୍ୟ କହନ୍ତି। ସେଥିପାଇଁ ଲୋକମାନେ ବେଳେ ବେଳେ ତାଙ୍କୁ ଖରାପ ଭାବନ୍ତି। ସଚ୍ଚୋଟ ବ୍ୟକ୍ତିଙ୍କର ବହୁତ କମ୍ ବନ୍ଧୁ ଥାନ୍ତି। ସଚ୍ଚୋଟ ଲୋକମାନେ କେବେ ବି ନିଜର ବଡ଼ିମା ପ୍ରଦର୍ଶନ କରନ୍ତି ନାହିଁ। ସଚ୍ଚୋଟ ଲୋକମାନେ ସର୍ବଦା ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଅନ୍ୟକୁ ଠକି କିଏ କେତେ ଦୂର ବା ଯିବ? ଜୀବନର ପଥ ଅନେକ ବଡ଼, ପାଖରେ କିମ୍ବା ଦୂରରେ ଝୁଣ୍ଟି ତ ପଡ଼ିବ। ସମ୍ପର୍କ ପାଇଁ ସେହି ଅମଣିଷ ଆଖିରୁ ଲୁହ ଝରେ ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହନ୍ତି। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ଭଲ ଭବିଷ୍ୟତ ଲାଭ କରିବାକୁ ଚାହୁଁଥିବା ବ୍ୟକ୍ତି ବର୍ତ୍ତମାନକୁ ଗୁରୁତ୍ୱ ଦେବା ଉଚିତ। ଅନ୍ୟକୁ ଜିତିବାର ମୁଖ୍ୟ ଅସ୍ତ୍ର ହେଉଛି କ୍ଷମା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।